ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ବ୍ରହ୍ମପୁର ମଣ୍ଡଳ ତରଫରୁ ଶନିବାର ଦିନ UCP ଇଞ୍ଜିନିୟରିଂ ସ୍କୁଲ ପରିସର କ୍ୟାଲେଣ୍ଡରରେ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଳି କିଶୋର ପଟ୍ଟନାୟକ, ସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମହାନ୍ତି, ଉପସଭାପତି ଆଶିଷ କୁମାର ବ୍ରହ୍ମା, ଦକ୍ଷିଣାଞ୍ଚଳ ସଭାପତି କୈଳାସ ଚନ୍ଦ୍ର ଦାସ, ସମ୍ପାଦକ ପ୍ରଦୀପ କୁମାର ସିଂ, ପଞ୍ଚୁ ପାଢ଼ୀ, ଚିତ୍ତରଞ୍ଜନ ସାବତ, ସୀମାଞ୍ଚଳ ପଣ୍ଡା, ଗଣେଶ ପାତ୍ର, ସୁମନ ପାତ୍ର ଏବଂ ସଂଘର ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜେଏସ୍ବି ଟିଭି।